ରାତି ପାଇଲାଣି ରାବଇ ଖାଉ ଉଠ ଉଠ ମଠ ନକର ପରେ ଘରେ ଶାନ୍ତି ନିଦଟେ ମାରି ଖାଇ ଦେଖି ସକାଳ ବାପା ମାର୍କେଟରୁ ଜହ୍ନି ଭେଣ୍ଡି କମଳା ଶାଗ ଛତୁ ଆଣି ଯାଇ ଦେଖିଲି ମାମା ଘାଣ୍ଟ ତରକାରୀ କରିଛି ବୋଲି ଦେଖି ଖୁସି ହେଇଗଲି। ଏତେବେଳ ଯାଏ କାହିଁ ଫ୍ରେଶ୍ ହେଇନି ବୋଲି ମାମା ଗାଳି ଦେଲା। ଜଲ୍ଦି ଫ୍ରେଶ୍ ହେଇ ଆସିବୁ ଯା ବୋଲି ମୋତେ ରୋଷେଇ ଘରୁ ଦୌଡ଼ିଦେଲା। ଟିକେ ଷ୍ଟାଇଲ୍ ମାରି କ୍ଲଚର ଆଡ଼ଭର୍ଟାଇଜମେଣ୍ଟ କରିଦେଲି। ତାପରେ ଚୁଟିକୁ ମୋଡ଼ି ଚୁପଚାପ ଫ୍ରେଶ୍ ହେବାକୁ ଚାଲିଗଲି। ତାପରେ ମୁହଁକୁ ପୋଛି ମୁହଁରେ ଗୋଲାପ ଜଲ୍ ପାଉଡ଼ର ଆଉ ଟିକିଲି ଲାଗି ଷ୍ଟାଇଲ୍ ମାରି ରେଡ଼ି ହେଇଗଲି। ଆଉ ବାହାରକୁ ଯାଇ ଦେଖି ଲିପଷ୍ଟିକ୍ ଲଗାଇବାର ଦେଖିଥିଲି। ପୁଣି ଆସି ଲିପଷ୍ଟିକ୍ ଲଗାଇ ଦେଖି ପୁଣି ଷ୍ଟାଇଲ୍ ମାରି ଦେଇକି ଗଲି। ତାପରେ ଜେଜେମା ଛତୁ ଆଉ ବୁଇ ଶାଗ ବାଛୁଥିବାର ଦେଖିଲି। ସରି ସାଙ୍ଗମାନେ ଓଲଟା କହିଦେଲି। ତାପରେ ବୁଇଙ୍କୁ କହିଲେ ଟିକେ ହସି ଦିଅ ବୋଲି। ବୁଇ କିନ୍ତୁ ନ ହସି ଜଳଖିଆରେ ଘାଣ୍ଟ ମୁଢ଼ି ପିଆଜ ଲଙ୍କା ଭାରି ବଢ଼ିଆ। ଯେହେତୁ ମୁଁ ମୟୂରଭଞ୍ଜିଆ ଥାଳି ବେଲା ଚଟି ସଫା କରି ଯାଇ ଖଟାରେ ଗଡ଼ୁଥିଲି। ତାପରେ ମାମା ନିର୍ଦ୍ଦେଶରେ ଯାଇ ଫ୍ରିଜ୍ ସଫା ଜହ୍ନି ଛତୁ କଷା ପାଇଁ ମାମା ଜହ୍ନି ଆଳୁ କାଟୁଥିଲା। ଜହ୍ନି ଚୋପା ଚଟଣି ତା ଚୋପାକୁ ବି ଅଲଗା ରଖୁଥିଲା। ଘଣ୍ଟା ଭିତରେ କାଟି ବାଟି ସବୁ ରୋଷେଇ କରି ଥୋଇଦେଲା। ଆଉ ତାପରେ ମୋତେ ମୋ ଫେଭରେଟ୍ ଜହ୍ନି ଚଟଣିରୁ ଟିକେ ଚାଖିବାକୁ ଦେଇଥିଲା। ବଢ଼ିଆ ଲଞ୍ଚଟେ କରିଦେଇ ମୁଁ ଯାଇ ଟିକେ ଶୋଇଲି। ଇଭିନିଂ ୱାର୍କ କରୁ କରୁ କମଳା କଥା ଭାବିଲି। ତାପରେ ତାକୁ ଯାଇ ସାଙ୍ଗେ ସାଙ୍ଗେ ଇଟିଂ କରିଦେଲି। ଜେଜେମା ରୁଟି ଖାଇବ ବୋଲି ତା ପାଇଁ ଅଟା ଚକଟି ଦେଲି। ଅଟା ଟିକେ ପାଣିଆ ହେଇଯିବାରୁ ସେଥିରେ ଟିକେ ଅଟା ମିଶାଇ ପୁଣି ତାକୁ ଭଲକିନା ଗୋଳେଇ ଦେଲି। ଗୋଳେଇ ଦେଇ ତାକୁ ପ୍ଲେଟ୍ରେ ଜାକିକି ଥୋଇଦେଲି। ତାପରେ ମୋମୋରେ ଚାଲିଲି ପାଠ ପଢ଼ିବାକୁ। ସାଙ୍ଗମାନେ ଯେହେତୁ ସେମିଷ୍ଟାର ଅଛି ଆଗକୁ ପଖାଳ ଭାତ ଛତୁ ଅଣ୍ଡା ଭୁଜି ଖାଇଲେ ନିଦଟି ବଢ଼ିଆ ହେବ ବୋଲି ମୋ ଭଳି ଛତୁ ଅଣ୍ଡା ମାଛ ମିଶାଇ ଖାଅନି। ମୁଁ ଖାଇଦେଉଛି ଲୋଭ ସମ୍ଭାଳି ପାରୁନି ବୋଲି। ହାଇ ମାରି ଗୁଡ୍ ନାଇଟ୍ କହୁଛି। ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବେ ଯଦି ଭିଡ଼ିଓଟି ଭଲ ଲାଗିଛି। ଧନ୍ୟବାଦ।